ଝାରସୁଗୁଡ଼ା ଉପନିର୍ବାଚନ ବର୍ତ୍ତମାନ ଯାହା ବ୍ରେକିଂ ଖବର, ଲଗାତାର 12 ରାଉଣ୍ଡ ସୁଦ୍ଧା ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ ଜିତି ଆସୁଛନ୍ତି, ଆଗେ ରହୁଛନ୍ତି। 12 ରାଉଣ୍ଡରେ ବିଜେଡ଼ିକୁ ମିଳିଛି 7,563 ଖଣ୍ଡ ଭୋଟ, ବିଜେପିକୁ ମିଳିଛି 4,248 ଏବଂ କଂଗ୍ରେସକୁ ଯାଇଛି ମାତ୍ର 231 ଖଣ୍ଡ ଭୋଟ। ଆଉ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିଜେପି, ଆଉ ତୃତୀୟରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ। ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଝାରସୁଗୁଡ଼ା ଉପନିର୍ବାଚନ ବର୍ତ୍ତମାନ ଯାହା ଲାଟେଷ୍ଟ ଖବର, 12 ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ଅଛନ୍ତି। 12 ରାଉଣ୍ଡରେ ବିଜେଡ଼ିକୁ ମିଳିଛି 7,563 ଖଣ୍ଡ ଭୋଟ, ବିଜେପିକୁ ମିଳିଛି 4,248 ଏବଂ କଂଗ୍ରେସକୁ ମିଳିଛି 231 ଖଣ୍ଡ ଭୋଟ। ଧନ୍ୟବାଦ।